ମହାପ୍ରଭୁ, ଜୟ ଶ୍ରୀକୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା, ଅଧ୍ୟାୟ 1, ଶ୍ଲୋକ ନମ୍ବର 2। ସଞ୍ଜୟ ଉବାଚ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟಂ ରାଜା ବଚନಂ ବ୍ରବୀତ୍। ଏଠି ଦ୍ୱିତୀୟ ଶ୍ଲୋକରେ, ପ୍ରଥମ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ ବିଷାଦ ଯୋଗ ହେଉଛି ପ୍ରଥମ ଅଧ୍ୟାୟ। ସେହି ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଧୃତରାଷ୍ଟ୍ର କହୁଥିଲେ ଯେ ହେ ସଞ୍ଜୟ, ସକାଳ ହେଲାଣି। କୁରୁକ୍ଷେତ୍ର ନାମକ ଧର୍ମକ୍ଷେତ୍ରରେ ଯୁଦ୍ଧ କରିବାର ଇଚ୍ଛାରେ ସମ୍ମିଳିତ ହୋଇଥିବା ମୋ କୌରବ ପୁତ୍ର ଆଉ ମୋର ପ୍ରିୟ ପାଣ୍ଡୁପୁତ୍ର ଏମାନେ କ'ଣ କଲେ, ମୋତେ କୁହ। ଏବେ ଏଇ ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ କହୁଛନ୍ତି ମହାରାଜ ଧୃତରାଷ୍ଟ୍ରଙ୍କୁ ଯେ ମହାରାଜ, ଦୃଷ୍ଟ୍ୱା ତୁ ପାଣ୍ଡବାନୀକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଥା ଆଚାର୍ଯ୍ୟମୁପସଙ୍ଗମ୍ୟಂ ରାଜା ବଚନಂ ବ୍ରବୀତ୍। ଯେ ଆପଣଙ୍କର ପ୍ରିୟ ପୁତ୍ର ପାଣ୍ଡବମାନଙ୍କର ଏହି ବ୍ୟୂହ ରଚନାକୁ ଦେଖିକି, ଯେଉଁ ବ୍ୟୂହ ବି ସେ ରଚନା କରିଛନ୍ତି ତାକୁ ଦେଖିକି ସେ ପ୍ରାୟତଃ ଭୟଭୀତ ହେଇଯାଇଛନ୍ତି। ପ୍ରକୃତିସ୍ଥ ହେବା ପାଇଁ ସେ ଗୁରୁଦେବ ଗୁରୁବର ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି ଆଉ ସେ ତାଙ୍କୁ ପଚାରିବେ, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବେ, ଯାହାଦ୍ୱାରା କି ତାଙ୍କର ଭୟ ଦୂର ହେବ, ସ୍ୱୟଂ ଦୁର୍ଯ୍ୟୋଧନଙ୍କର ଭୟ ଦୂର ହେବ। ସେ ଆଉ କିଛି ମଧ୍ୟ କହିବେ। ସେ ଯାଉଛନ୍ତି ଏଇଥିପାଇଁ ଯେ ତାଙ୍କର ନିଜର ଭୟ ଦୂର ହେବ, କିନ୍ତୁ ସେ ଅନ୍ୟମାନଙ୍କୁ ଏଇଆ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ମୁଁ ଡରି ନାହିଁ, ରଣକ୍ଷେତ୍ରର ଯୁଦ୍ଧନୀତି ବିଷୟରେ ସମ୍ୟକ ଆଲୋଚନା କରିବା ପାଇଁ ଗୁରୁବରଙ୍କ ପାଖକୁ ଯାଉଛି। ଏହା ସିଏ ସମସ୍ତଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି, କିନ୍ତୁ ଭିତରୁ ସିଏ ଡରିକି ଅଛନ୍ତି। ସଞ୍ଜୟ ଏଠାରେ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଯେ ମହାରାଜ, ଆପଣଙ୍କର ପ୍ରିୟ ପୁତ୍ର ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କର ଏଇ ବ୍ୟୂହ ରଚନାକୁ ଦେଖିକି ବର୍ତ୍ତମାନ ଗୁରୁବର ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଉଛନ୍ତି। ସେ ତାଙ୍କ ସହିତ କ'ଣ କଥାବାର୍ତ୍ତା କରିବେ ତାହା ବର୍ତ୍ତମାନ ଜଣାପଡ଼ିବ। ସେ ପ୍ରକୃତରେ ଭୟଭୀତ ଅଛନ୍ତି କି ସେ ସତରେ କିଛି ଯୁଦ୍ଧର ରଣନୀତି ବିଷୟରେ ଆଲୋଚନା କରିବା ପାଇଁ ଗୁରୁବରଙ୍କ ପାଖକୁ ଯାଉଛନ୍ତି କି ସିଏ ଆଉ କିଛି କଥା ହେବେ, ତାହା ଆଗାମୀ ଶ୍ଲୋକରେ ଜଣାପଡ଼ିବ। ତେଣୁକରି ଏହି ଯେଉଁ ଶ୍ଲୋକ ଅଧ୍ୟାୟ 1, ଶ୍ଲୋକ ନମ୍ବର 2ରେ ଦୁର୍ଯ୍ୟୋଧନ ଗୁରୁଙ୍କ ପାଖକୁ ଯାଉଛନ୍ତି, ଆଗାମୀ ଶ୍ଲୋକରେ ଜାଣିପାରିବା। ଜୟ ମହାପ୍ରଭୁ, ଜୟ ଶ୍ରୀକୃଷ୍ଣ।